ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜିର ହୋଇଗଲା। ଆଉ ଘରମଣିକୁ କହିଲା, ମୁଁ ତତେ ଖାଇବି। ଘରମଣି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳରେ ମୁଗୁନି ପଥରରେ ଦାନ୍ତକୁ ବଜେଇ ଆସି ମୋତେ ଖାଇବେ। ବାଘ ହସିକି କହିଲା, ଠିକ କହିଲୁ। ଏହା କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ସେଠାରୁ ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଗୁମ୍ଫା ବା ସିଂହର ଘର ଥିଲା ସେଇଟା। ଘରମଣି ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରମଣି ଭାବିଲା, ଏବେ ନିଶ୍ଚୟ ମୋର ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପ ଧପ ରାଜା, ମୋ ସିଂହ ଦିଟା ଗୋଜା। ଏକ ସିଂହରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ସିଂହରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ 5ଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତତେ 10ଟା ସିଂହ ଆଣିବ ବୋଲି କହିଥିଲି, ତୁ କ'ଣ 5ଟା ଆଣିଛୁ? ଆସେ, ତତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏଇ ସିଂହ ଆମକୁ ଏଠିକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାଇଲେ ପ୍ରାଣ ବିକଳରେ ଧାଇଁ ପଳାଇଲେ। ସକାଳ ହେଲା। ସକାଳ ହେବାରୁ ଘରମଣି ଜଙ୍ଗଲରୁ ଘରକୁ ଫେରିଲା। ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜୀବଜନ୍ତୁଙ୍କ ଠାରୁ ମଧ୍ୟ ନିଜ ଜୀବନ ବଞ୍ଚେଇ ପାରିଲା। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରି ମତାମତ ଦେବେ। ପୁଣି ଦେଖା ହେବ ଆଗାମୀ